ମଦ କିଣିବାକୁ ଆସିନି, ମୁଁ ଆସି ପଚାରେ ମଦ ଦୋକାନକୁ, ତମେ ନବୀନ ପଟ୍ଟନାୟକ ସବୁ ତ ବନ୍ଦ କଲ ମଦ ଦୋକାନ, କାଲି ଚିଫ୍ ସେକ୍ରେଟେରୀ ସୁରେଶ ମହାତ୍ର ସବୁ କଥା କହିଲ, ମଦ ଦୋକାନ ବିଷୟରେ କାହିଁକି କିଛି କହିଲନି? କାରଣ ତମର ମଦର ଆଉ ସେ ଧର୍ମେନ୍ଦ୍ର ପ୍ରଧାନ କ'ଣ ପେଟ୍ରୋଲରୁ ତମର ହେଉଛି ମଦର, ମଦ ନହେଲେ ତମ ଓଡ଼ିଶାରେ ବଞ୍ଚିପାରିବେ, କାରଣ ମଦ ଦୋକାନ ଟୋଟାଲ ବନ୍ଦ କରୁଛୁ ନା, ଲୋକ ମଦ ପିଇବେନି, ସବୁ ଯାକ ସଟ୍ଡାଉନ୍ ହେଉଛି, ଲକଡାଉନ୍ ହେଉଛି, ସବୁ ଠିକ୍ ତମ କାର୍ଯ୍ୟକ୍ରମ ଆସୁଛ, ଏଇ ମଦ ଦୋକାନ ଯେଉଁ ଗହଳି ହେଉଛି ସକାଳୁ ଏପର୍ଯ୍ୟନ୍ତ 15 ଲକ୍ଷ ଟଙ୍କା ଏଠି ଡମଣା ଛକରେ ବେପାର ହେଲାଣି, ଏଠି ଲୋକ ଯେଉଁ ଚଳାଚଳ ରହୁଛି ମାସ୍କ ନାହିଁ, କାରଣ ନାହିଁ ଦୂରତା ନାହିଁ, ଡିଷ୍ଟାନ୍ସ ନାହିଁ, କିଛି ନାହିଁ, ଏହା ପାଇଁ କ'ଣ ସରକାର ତମ ପଦକ୍ଷେପ ନେଇଛ? ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହେଁ, ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି କୌଣସି ପ୍ରକାର କ'ଣ ଆମ ଡମଣା ଛକରେ ହେଉ, ଯେକୌଣସି ଜାଗାରେ ହେଉ, ଓଡ଼ିଶା ଭିତରେ, ଭୁବନେଶ୍ୱର ଭିତରେ, କୌଣସି ପ୍ରକାର ମଦ ଦୋକାନ ନିୟମ ନୀତି ନିୟମ କିଛି ନାହିଁ, କିଛି ନାହିଁ ଆଜ୍ଞା, ଏଠି ବେଆଇନ ସବୁ କାମ ଚାଲିଛି, ପଇସା ଆଙ୍କର ମଦ ଦୋକାନ ମାଲିକ ଦେଉଛନ୍ତି ସରକାରଙ୍କୁ ପଇସା, ସେମାନେ ମଦ ନହେଲେ ରାଜସ୍ୱ ଚାଲିବନି, ଲୋକ ମରନ୍ତୁ, ତାଙ୍କର କିଛି ଖାତିର ନାହିଁ।